ଆମ ଚତୁଃପାର୍ଶ୍ୱରେ ଯାହା ଘଟୁଛି ଆମେ ସହଜରେ ବୁଝିପାରିନଥାଉ। ହଠାତ୍ ଯଦି କିଛି ଆମ ଜୀବନରେ ଯଦି କିଛି ଘଟେ ତାହେଲେ ଆମେ ଚିନ୍ତା କରିଥାଉ କ'ଣ କରିବା କ'ଣ କରିବା, ଆଉ ସେହି ସମୟରେ ଆମେ ପୁରା ଆମର ପୁରା ବ୍ରେନ୍ କାମ ଦେଇନଥାଏ। କିନ୍ତୁ ପ୍ରଭୁ ଯୀଶୁ ନିଜେ କହନ୍ତି, ହେ ପଇସାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଉ ସେହି ବାକ୍ୟ କହନ୍ତି ଯେ ମୋ ନିକଟକୁ ଆସେ, ମୁଁ କୌଣସି ପ୍ରକାରେ ତାଙ୍କୁ ବାହାର କରିଦେବି ନାହିଁ। କିନ୍ତୁ ଆମେ ପ୍ରଥମେ ଈଶ୍ୱରଙ୍କ ନିକଟକୁ ଯିବାକୁ ଦରକାର। ଈଶ୍ୱର ଯେଉଁ ଈଶ୍ୱର ପ୍ରେମମୟ, ଆଉ ଯିଏକି ଆମକୁ ବଳ ଦେବେ, ଶକ୍ତି ଦେବେ, ଆଉ ଯିଏକି ଆମକୁ ସମସ୍ତ ପରିଶ୍ରମରୁ ଉଦ୍ଧାର କରିବେ, ତାଙ୍କ ନିକଟକୁ ଆମେ ଯିବାକୁ ଦରକାର। ଆମେ ବେଳେବେଳେ ବିଚଳିତ ହୋଇଯାଉଛୁ, ଏମିତି କେମିତି ହେଲା, ଆଉ ଆମେ ଚିନ୍ତା ମଧ୍ୟ କରୁଛୁ ଯେ ଏହି ପରିଶ୍ରମର ମୁକାବିଲା ମୁଁ କିପରି କରିପାରିବି, ଏବଂ ଆମେ ନିଜେ ଚେଷ୍ଟା କରୁଛୁ। କିନ୍ତୁ ସେହି ସ୍ଥାନରେ ଈଶ୍ୱରଙ୍କର କୌଣସି ମଧ୍ୟ ଆଶୀର୍ବାଦ କିମ୍ବା ଈଶ୍ୱର ସେହି ସ୍ଥାନରେ ନଥାନ୍ତି। କାରଣ ମନୁଷ୍ୟ ହିସାବରେ ଆମେ ଯେତେବେଳେ ଭୁଲ ରାସ୍ତାରେ ଯାଇଥାଉ ତାହେଲେ ଈଶ୍ୱର ଆମଠାରୁ ଦୂରେଇ ଯାଆନ୍ତି। ଆମେ ଜାଣିବା କଥା ଏହି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏହି ଭିଡ଼ିଓରେ ସେ ବହୁତ ପଇସାର ଅଛି, ବର୍ତ୍ତମାନ ସେ ବୁଝିପାରୁନି କ'ଣ କରିବ, ଏହା ପ୍ରକୃତ ଭୂତ ନା ଆଉ କ'ଣ, ତା'ର ମାନେ ମାଇଣ୍ଡ ତା'ର ଡିଷ୍ଟର୍ବ ଅଛି, ଜାଣିପାରୁ ନାହିଁ। ଆଉ ଆଜି ଆମେ ଯେତେବେଳେ ଦେଖୁଛୁ କି ଯଦି ରୋଗ ବ୍ୟାଧି ହୋଇଗଲା ଆମେ ସାଙ୍ଗେ ସାଙ୍ଗେ ଆମେ ଡକ୍ଟରଙ୍କ ପାଖକୁ ଧାଇଁ ଯାଉଛୁ, ଆମେ ଏତେ ବିଚଳିତ ହୋଇଯାଉଛୁ ଯେ ଆମକୁ ଏହି ଡକ୍ଟର ହିଁ ରକ୍ଷା କରିପାରିବେ। ସେହିପରି ଯଦି କିଛି ଭୟ ହୋଇଗଲା କେଉଁଠି, କିମ୍ବା ତା'ର ଭାରସାମ୍ୟ ହରାଇଦେଲା, ତାହେଲେ ଆମେ ଗୁଣିଆମାନଙ୍କ ପାଖକୁ, ତାନ୍ତ୍ରିକମାନଙ୍କ ପାଖକୁ ଆମେ ଧାଇଁବାକୁ ବାଧ୍ୟ ହେଉଛୁ। କାରଣ ଆମେ ସେତେବେଳେ ଚିନ୍ତା କରିପାରୁନୁ ଯେ ମୁଁ ଯେଉଁ କର୍ମ କରୁଛି ଈଶ୍ୱର ମୋତେ ଭଲ ପାଉଛନ୍ତି ନା ମୋତେ ଘୃଣା କରୁଛନ୍ତି, ଆମେ ବୁଝିପାରୁନୁ ସେହି ସମୟରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଯେ ମୋ ନିକଟକୁ ଆସେ, ମୁଁ କୌଣସି ପ୍ରକାର ତାକୁ ବାହାର କରିଦେବି ନାହିଁ। ହେଲେ ଭାଇମାନେ, ଆମେ ଈଶ୍ୱରଙ୍କ ନିକଟକୁ ଯଦି ଯାଇନୁ ଏ ପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ବହୁତ ପଇସା ଅଛି, ଯାହାକି ସୈତାନ ଆମକୁ ଚେଷ୍ଟା କରେ ଆମର ପତନ କରିବା ପାଇଁ, ଆମ ପରିବାର ବ୍ରେକିଂ କରିବା ପାଇଁ, ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କ ଠାରୁ ପୃଥକ କରିବା ପାଇଁ ସୈତାନ ଯୋଜନା କରିଥାଏ। ଆଜି ଏଇ ଭିଡ଼ିଓ ଆପଣ ଦେଖି ବୁଝିପାରୁଥିବେ ଏଇଠି କିଛି ଘଟଣା ଘଟୁଛି, ଆଉ କିନ୍ତୁ ସେ ତା'ର ମାଇଣ୍ଡ ସବୁକିଛି ସେଇ ମିରର୍ ଉପରେ ଅଛି, ଆଉ ସେ ଦେଖୁଛି କ'ଣ ଘଟୁଛି ବର୍ତ୍ତମାନ। ଏହି ମିରର୍ ଏଥିପାଇଁ ଏହି ସ୍ଥାନ ଲଗାଯାଇଛି ଯାହାଦ୍ୱାରା କିଛି ଜାଣିପାରିବ ଯେ ପ୍ରକୃତ ତା ପ୍ରତି କିଛି ଘଟୁଛି ନା ନାହିଁ। ତ ମୋର ପିଆର ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖିବା ଈଶ୍ୱରଙ୍କ ବାକ୍ୟ। ଯେଉଁ ଈଶ୍ୱର ଆମମାନଙ୍କୁ କହିବାକୁ ଚାହାନ୍ତି ସେ ସବୁବେଳେ ଆମ ପାଇଁ ମାନେ ଆମର ସୁଖରେ ଦୁଃଖରେ ସାଥୀ ହୋଇ ଆମମାନଙ୍କୁ ସବୁ ମୁକାବିଲା କରିବେ, ସବୁ ରୋଗ ନାହିଁ, ବ୍ୟାଧି ନାହିଁ, କିଛି ନାହିଁ, କିଛି ନାହିଁ, ସବୁବେଳେ ହି ଇଜ୍ ୱିଥ୍ ଆସ୍ ଆଣ୍ଡ ହି ୱିଲ୍ ଡେଲିଭର୍ ଆସ୍ ଫ୍ରମ୍ ଅଲ୍ ଡେଞ୍ଜରସ୍। ଆଉ ଆମେ ସେଥିପାଇଁ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଉପରେ ହିଁ ଭରସା କରିବା। ଆମ ଜୀବନରେ ହଜାର ବିପଦ ଆସୁ, ଯଦି ଈଶ୍ୱର ଆମ ସହିତ ଅଛନ୍ତି, ଆଉ ଯଦି ଆମେ ଈଶ୍ୱରଙ୍କ ନିକଟକୁ ଯାଇଛୁ, ତାହେଲେ ଆମେ ଜାଣିବା ଦରକାର ଯେ ପ୍ରଭୁ ଆମକୁ ଉଦ୍ଧାର କରିବେ। ଆମେ କେବେ ମଧ୍ୟ ନିଜ ଚେଷ୍ଟାରେ ଆଉ ନିଜେ ଯେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯିବା ଆଉ ଅନ୍ୟ ପାଖକୁ ଭରସା ନେଇଯିବା, ତାହେଲେ କଦାପି ମଧ୍ୟ ଆମେ କରିପାରିବା ନାହିଁ। ତେଣୁ ଆମେ ନିଜେ ସାବଧାନ ହେବା।